କେଜରିୱାଲ ପଳାଉଛି ମନ୍ଦିର ଭାଇନେ ତ କାର୍ଯ୍ୟକ୍ରମରେ ଆମେ ତାଙ୍କର ସ୍ମୃତିଚାରଣ କରୁଛୁ, ମନେ ପକାଉଛୁ। ଆପଣ ମାନଙ୍କୁ ଅନୁରୋଧ, ଆମେ ଭଜନ କରିବୁ, ଆମ ସାଙ୍ଗରେ ଆପଣମାନଙ୍କୁ ଭଜନ କରିବୁ, ଆମେ ଅନୁରୋଧ କରୁଛୁ। ଗ୍ରାମ ସାଥିରେ ସତ୍ୱର ସମ୍ପର୍କ ଏଇଟା ଭୁଲ ବୋଲି ପ୍ରମାଣ କରି ଏବଂ ଯାହାଫଳରେ ଆମର ଅଗ୍ରଗତି ଆଦୌ ହେଇପାରୁନି। ପୃଥିବୀରେ ବିଜ୍ଞାନର ବାର୍ତ୍ତା ବହୁ ବାର୍ତ୍ତା ସବୁ ଚାଲିଛି। ଜାପାନ ସେମାନଙ୍କୁ ଆମେ ଅନୁରୋଧ କରୁଛୁ, ସେମାନଙ୍କ ଦ୍ୱାରା ହିଁ ବର୍ତ୍ତମାନ ପରିବର୍ତ୍ତନ ହେବାର ସୁଯୋଗ ଅଛି। ତେଣୁ ଗ୍ରହଣ କରି ଯେ ଖାଦ୍ୟ ସହିତ ଚନ୍ଦ୍ରର କୌଣସି ସୂର୍ଯ୍ୟଗ୍ରହଣ କୌଣସି ସମ୍ପର୍କ ନାହିଁ। ଗ୍ରହଣଟା ତୋ ବାପାକୁ ଆଉ ତତେ ଅଶୁଭ ପଡ଼ୁଛି, ଯେହେତୁ ତୋର କେତୁ ନିଚରେ ଅଛି, ରାହୁ ଉପରକୁ ଅଛି, ଉପର ତଳ ହେଇକି ତାଙ୍କେ ଡେଉଁଛନ୍ତି। ସ୍କୁଲରେ ପଢ଼ଉଛି ଏକ ଶାଢ଼ ରେଖା, ଘରେ ଆସିକିରି କହୁଛି ଯେ ତୋର ବାପାକୁ ତତେ ଦୁଇ ଜଣ ଯାକ ଅଶୁଭ ପଡ଼ିଛି ଗ୍ରହଣଟା। ଆମର ଆମର ସମାଜରୁ ଅନ୍ଧବିଶ୍ୱାସ ଦୂର ହେଇପାରୁନି, କାହିଁକି ଅନ୍ଧବିଶ୍ୱାସ ବିଭିନ୍ନ ପ୍ରକାର ସିଏ ଅନ୍ଧବିଶ୍ୱାସର ଆଜି ବହୁଳ ପ୍ରଚାର କରୁଛି। କୌଣସି ହୋମ ଯଜ୍ଞ କରିନି, ଆପଣଙ୍କର ମୋବାଇଲ କେୟାର କରିନି, କୌଣସି ଯଜ୍ଞ କୁଣ୍ଡରୁ ମୋବାଇଲ ବାହାରିନି, କୌଣସି ଯଜ୍ଞ କୁଣ୍ଡରୁ ଟିଭି ବାହାରିନି, କୌଣସି କିନ୍ତୁ ଏ ଯେଉଁ ଟିଭି ସିଏ ଆଜି ବିଜ୍ଞାନର ଅବଦାନ ହେଲେ ମଧ୍ୟ ଅନ୍ଧବିଶ୍ୱାସ ପ୍ରଚାର କରିବାରେ ଆଜି ପ୍ରମୁଖ ସମାଜ ଭିତରେ ଭର୍ତ୍ତି ହେଇଛି। ସମସ୍ତେ ଚିନ୍ତା କରିବା ଉଚିତ ଯେ ଭାଷାରେ ଭାରତ ସେମାନେ ଆମେରିକା ସାଙ୍ଗରେ କମ୍ପିଟ କରୁଛନ୍ତି, ଆଜି ତାଙ୍କର କମ୍ପିଟିସନ ଲାଗିଛି ଆମେରିକା ସାଙ୍ଗରେ। ଭାଇନେ ତ